ନମସ୍କାର ସାଙ୍ଗମାନେ। ଗଣତନ୍ତ୍ର ଦିବସ ପାଇଁ ସକାଳୁ ଉଠି ମିଶ୍ରବାବୁଙ୍କ ଲ୍ୟାବକୁ ଗଲୁ ଯେ ପହଞ୍ଚିଲା ବେଳକୁ ପତାକା ଉତ୍ତୋଳନ ବି ସରିଥିଲା ଆଉ ବୁନ୍ଦି ଲଡୁ ବି। କଣ ଆଉ କରିବୁ, ପତାକା ତଳେ ଠିଆ ହୋଇ ଫଟୋ ଭିଡିଓ ଉଠେଇଦେଲୁ। ସେପଟେ ଚାଲିଥିଲା ଛୁଆମାନଙ୍କର ଦୌଡ଼ ପ୍ରତିଯୋଗିତା ଆଉ ଏପଟେ ମୋର ଲାଡୁଲୁ ପଛରେ ଦୌଡ଼ା। ତାପରେ ଚାଲିଲା ଦୌଡ଼ି ଟଣାଟଣି ଖେଳ। ପ୍ରଥମେ ପୁଅ ପିଲାମାନଙ୍କର ହେଇଥିଲା ଆଉ ତାପରେ ଆମର ମହିଳାମାନଙ୍କର। ଯେହେତୁ ଆମ ଟିମରେ ଆମ ପରି ସବଳ ମହିଳାମାନେ ଥିଲୁ, ଆମେ ହିଁ ଜିତିଲୁ। ସେଥିପାଇଁ ପ୍ରାଇଜରେ ଆମକୁ ମିଳିଲା ଗୋଟେ ଗୋଟେ କଲମ। ଏହେ, କହିବାକୁ ଭୁଲି ଯାଇଛି, ଆପଣମାନଙ୍କୁ 77ତମ ରିପବ୍ଲିକ ଡେ ର ହାର୍ଦ୍ଦିକ ଶୁଭେଚ୍ଛା। ସେଲିବ୍ରେସନ ସରିଲା ପରେ ଲ୍ୟାବରେ ବୁଲାବୁଲି କରିଥିଲୁ, କାରଣ ନର୍ମାଲ ଦିନରେ ଏଣ୍ଟ୍ରି ମିଳେ ନାହିଁ। ଏଇ ରିସର୍ଚ୍ଚ ସେଣ୍ଟରରେ ଅଛି ଇଣ୍ଡିଆର ସର୍ବପ୍ରଥମ ଓପନ ଏୟାର ରକ୍ ମ୍ୟୁଜିୟମ। ଏଠି ବୁଲାବୁଲି କରି ଦେଖିଲା ବେଳକୁ ଆମ ଓଡିଶାର ଟମକ ଦୈତାରୀରୁ ଆସିଥିବା 3500 ମିଲିୟନ ବର୍ଷର ପଥର ସାମ୍ପଲ ମଧ୍ୟ ଏଠି ଅଛି। ଏଠି ଗୋଟିଏ ଗର୍ବର କଥା କହୁଛି, ମିଶ୍ର ବାବୁ ତ ଏଠି ପିଏଚଡି କରିଛନ୍ତି, ତା ଆପଣମାନେ ଜାଣିଛନ୍ତି। ତାଙ୍କ ପାଖରେ ପଢୁଥିବା ବିଭିନ୍ନ କୋଚିଂ ସେଣ୍ଟରରୁ ଅନେକ ଛୁଆ ମଧ୍ୟ କମ୍ପିଟିଟିଭ ଏକ୍ଜାମ କ୍ୱାଲିଫାଇ କରି ଏଠି ପିଏଚଡି ଜଏନ୍ କରିଛନ୍ତି। ଜଣେ ଟିଚର ପାଇଁ ୟାଠୁ ଗର୍ବର ବିଷୟ ଆଉ କଣ? ଆଜି ଯୋଜନା ହେଲା ସମ୍ମିଳିତ ଭୋଜନର। ସେଥିପାଇଁ ଆଇଟମ ଡିଭାଇଡ କରାଗଲା। ମୁଁ କରିଥିଲି ଖିଚିଡି ଆଉ ଆମ୍ବ ଖଟା, ଲୁଇ ଭାଉଜ କରିଥିବା ଭଜା ଦହି ବାଇଗଣ ଆଉ ନୂଆ ବୋହୂ ହାତ ତିଆରି ବାଡିଆ ଡାଲମା ସହ ଆଜିର ଭୋଜି ହେଲା ସମ୍ପନ୍ନ। ଆଜିର ଭିଡିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ରହିଲି, ଜୟ ହିନ୍ଦ।